ବଡ କଥା ହେଉଛି ଜିଲ୍ଲାପାଳ ଅରବିନ୍ଦ ଅଗ୍ର ତତ୍କାଳୀନ ଜିଲ୍ଲାପାଳ ସେତେବେଳେ କହିଥିଲେ ରେକର୍ଡ ରୁମ୍ରୁ ଚାବି ବାହାରିଲା, କିନ୍ତୁ ଆଜିର ତଥ୍ୟ ରେକର୍ଡ ରୁମ୍ର RTI ତଥ୍ୟ ହେଉଛି ରେକର୍ଡ ରୁମ୍ରେ ଚାବି ନାହିଁ। ବାସ୍ତବରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ର ସେଦିନ ରେକର୍ଡ ରୁମ୍ ଚାବି ବାହାରିବା ନେଇ କ'ଣ କହିଥିଲେ? ଶୁଣନ୍ତୁ, ରତ୍ନଭଣ୍ଡାର ବାବଦରେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ, ସେ କାହିଁକି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନ୍ଧାରରେ ରଖୁଛନ୍ତି? ମୋର କହିବା କଥା ହେଉଛି ସେ କାହିଁକି କ୍ଲିଅର କରୁନାହାନ୍ତି, ଆମେ ଚାବି ପାଇଲୁ, ଚାବି ରଖିଛୁ, ଆମେ ବର୍ତ୍ତମାନ ମ୍ୟାନେଜିଂ କମିଟି କରିଛି, ବିନା ସରକାରଙ୍କର ଅନୁମୋଦନ ନ ଆସିଲେ ରତ୍ନଭଣ୍ଡାର କିଏ ଖୋଲିପାରିବେ ନାହିଁ। କିନ୍ତୁ ମନ୍ଦିରର ଆଇନରେ ଅଛି ପ୍ରତ୍ୟେକ 3 ବର୍ଷର ଥରେ ଇନଭେଟରି ହେବ, ଗୋଟେ ପରିଚାଳନା କମିଟି କରିବ, ଯଦି ସେ ନେକ୍ସଟ ପରିଚାଳନା ନୂଆ ପରିଚାଳନା କମିଟି ଆଇଲା ବେଳକୁ ସେ ଫେରେ ତା'ର ଇନଭେଟରି କରିବା ହେଲା, ଏଇଟା ଆକ୍ଟରେ ମଧ୍ୟ ପରିଷ୍କାର ଭାବରେ ଲେଖାଯାଇଛି। ମୋର କହିବା କଥା ହେଉଛି ଅରବିନ୍ଦ ଅଗ୍ରୱାଲ ଆଗ କହିଲେ ପାଇଲୁ ନାହିଁ, ତାପରେ କହିଲୁ ରେକର୍ଡ ରୁମ୍ରେ ଅଛି ପାଇଲୁ, ଏଇନେ RTI ଆକ୍ଟରେ ରେକର୍ଡ ରୁମ୍ କହୁଛି ଯେ ନାହିଁ ଆମ ପାଖରେ କିଛି ନାହିଁ, ତାହେଲେ ପ୍ରକୃତରେ କେଉଁ କାହା ପାଖରେ ଅଛି? ଯେଉଁ ଇନକ୍ୱାରି କମିଶନର ବସିଥିଲା ସେ ରିପୋର୍ଟକୁ ସାର୍ବଜନୀୟ କରାଯାଉ ଏବଂ ସେ ରିପୋର୍ଟରେ କ'ଣ ଅଛି କି ନାହିଁ ସେ ବାବଦରେ ଆକ୍ଚୁଆଲି ମନ୍ଦିର ପ୍ରଶାସନ ଏହା ଉପରେ କ୍ଲାରିଫିକେସନ ଦେବା ଉଚିତ। ନଚେତ୍ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ନିଶ୍ଚିତ ଭାବରେ ଡାଉଟ୍ ହେବ ଏବଂ ସମସ୍ତଙ୍କ ପାଖରେ ସନ୍ଦେହ ହେବ, ଏ ସରକାର ଉପରେ ମଧ୍ୟ ଲୋକ ଜନସାଧାରଣଙ୍କର ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିବ। ଆଜ୍ଞା, ଟ୍ରେଜେରୀ ରିପୋର୍ଟ ମଧ୍ୟ କହୁଛି 1960 ପରଠାରୁ ବର୍ତ୍ତମାନ ଟ୍ରେଜେରୀରେ ଚାବି ଜମା ନାହିଁ, ଯଦି ଟ୍ରେଜେରୀରେ ଚାବି ଜମା ନାହିଁ। ଶୁଣନ୍ତୁ, ମୁଁ ଭଲ ଭାବରେ ଜାଣିଛି ଚାବି ଜିଲ୍ଲାପାଳ ରଖୁଥିଲେ, ତତ୍କାଳୀନ ଜିଲ୍ଲାପାଳ 84 ମସିହା 85 ମସିହା 87 ମସିହା ପର୍ଯ୍ୟନ୍ତ ଜାଣିଛୁ ଜିଲ୍ଲାପାଳମାନେ ରତ୍ନଭଣ୍ଡାରର ଚାବି ତାଙ୍କ ପାଖରେ ତାଙ୍କ ଡ୍ରରେ ରଖୁଥିଲେ, ଟ୍ରେଜେରୀରେ କେବେ ରହିନାହିଁ କି ଟ୍ରେଜେରୀକୁ କେବେ ଯାଇନାହିଁ। କିନ୍ତୁ ଜିଲ୍ଲାପାଳମାନେ ରଖୁଥିଲେ, ଜିଲ୍ଲାପାଳମାନେ ଯେତେବେଳେ ଚେଞ୍ଜ ହୋଇଛନ୍ତି, ସେ ଅଫିସ୍ ଚେଞ୍ଜ ହୋଇଯାଇଛି, ସିଏ ତାକୁ ଆଇଦର ନାଜରକୁ ଦେବା କଥା, ନାଜରଖାନାରେ ଥବ, ନଚେତ୍ ତାଙ୍କର ରେକର୍ଡ ରୁମ୍ରେ ଥବ, ଏଇଟା 100ରୁ 100 ସୁନିଶ୍ଚିତ। କିନ୍ତୁ ଘଟଣା ହେଉଛି ନିୟମକୁ ଏଠି କିଏ ସେ ମାନିନାହାନ୍ତି, କୌଣସି ହବା ଦିନଠାରୁ ଆଇନ ମନ୍ଦିରକୁ ସରକାର ନବା ଦିନଠାରୁ କେବେ କୌଣସି ନିୟମ କାନୁନରେ ମାନିନାହାନ୍ତି କି ଜଗନ୍ନାଥଙ୍କୁ କୌଣସି ଗୁରୁତ୍ୱ ଏ ସରକାର ଯେକୌଣସି ସରକାର ଆସିଛନ୍ତି କେବେ ଦେଇନାହାନ୍ତି। କିନ୍ତୁ ଧନ୍ୟବାଦ ଦେବି, ବର୍ତ୍ତମାନ ଯେଉଁ ସରକାର ଅଛି ସେ ଜଗନ୍ନାଥଙ୍କ ପ୍ରତି ଟିକେ ଅଧିକ ସମ୍ବେଦନଶୀଳ, କିନ୍ତୁ ଜଗନ୍ନାଥଙ୍କର ସେବା ପୂଜା, ଜଗନ୍ନାଥଙ୍କର ଅଳଙ୍କାର, ଜଗନ୍ନାଥଙ୍କର ଖାଦ୍ୟପେୟ ଭୋଗର ଏହା ଉପରେ ଟିକେ ଜରୁରୀ ନଜର ଦେବା ଉଚିତ। ମୋର ଅନୁରୋଧ ମନ୍ଦିର ପ୍ରଶାସନକୁ ଏହା ଉପରେ ନିଶ୍ଚିତ ଭାବରେ ପ୍ରେସ୍ ମିଟ୍ କରିକିରି କ୍ଲିଅର ଚାବି କେଉଁଠି ଅଛି କ'ଣ ସବୁ ଭକ୍ତମାନଙ୍କୁ ଜନସାଧାରଣଙ୍କୁ ଜଣାଇ ଦେବା ଉଚିତ। ଚାବି ଜିଲ୍ଲାପାଳଙ୍କ ପାଖରେ ଥିଲା, ଜିଲ୍ଲାପାଳ ତାକୁ ନେଇକି ଟ୍ରେଜେରୀରେ ରଖିବା କଥା, ଜିଲ୍ଲାପାଳମାନେ ଟ୍ରେଜେରୀରେ ନ ରଖିକି ଚାବି କେଉଁଠି ଅଛି ତାହା ଆପଣ ଯଦି RTI ଆକ୍ଟରେ ମାଗିବେ କମିଶନରକୁ, କମିଶନରଙ୍କର ନୋଟସିଟ୍ରେ ସବୁ ଅଛି, ଚାବି ଜିଲ୍ଲାପାଳଙ୍କ ପାଖରେ ଅଛି, ଜିଲ୍ଲାପାଳମାନେ ତାଙ୍କର ଟ୍ରେଜେରୀରେ ରଖିଛନ୍ତି କି ପାଖରେ ରଖିଛନ୍ତି କି ତାଙ୍କ ନାଜରଖାନାରେ ରଖିଛନ୍ତି, ସେ କ୍ଲାରିଫିକେସନ ଜିଲ୍ଲା ପ୍ରଶାସନ ଦେବା ଉଚିତ। ଆଉ ଗୋଟେ କଥା, 2018 April 4 ଭୁବନେଶ୍ୱରରେ ପରିଚାଳନା କମିଟି ବୈଠକ ବସିଲା, ସେତେବେଳେ କୁହାଗଲା ଯେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ସଭାରେ ନିଷ୍ପତ୍ତି ଗ୍ରହଣ କରାଗଲା, ଆପଣ ମଧ୍ୟ ରତ୍ନଭଣ୍ଡାର ରେଜିଷ୍ଟର ସିଗ୍ନେଚର କଲେ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସେ ଯାଞ୍ଚ ହେଉନି, ସେଠି ତ ନିଷ୍ପତ୍ତି ହେଲା ଯାଞ୍ଚ ହେବା ଆବଶ୍ୟକ ବୋଲି? ଶୁଣନ୍ତୁ, ତାପରେ ଯାଞ୍ଚ କରାଯାଇଥିଲା, ଯେହେତୁ ଆବଶ୍ୟକ ପଡ଼ିଲା ନାହିଁ ଭିତରକୁ ଖୋଲିକି ଯିବାକୁ ଏବଂ ଚାବି ମିଳିଲା ନାହିଁ, ଭିତରକୁ ଯାଇନାହାନ୍ତି, କିନ୍ତୁ ବାହାର ଦୁଆର ଯେହେତୁ ଖୋଲା ଅଛି, ଚଉଡ଼ା ଗ୍ରିଲ୍ ଲାଇଟ୍ ପକାଇ ସମସ୍ତ ଜିନିଷ ଯାଞ୍ଚ କରାଯାଇଛି। କିନ୍ତୁ ଘଟଣା ହେଉଛି ଯାଞ୍ଚର ନୁହଁ, ସେଇଟା ଇନଭେଷ୍ଟିଗେସନ୍ ହେବା କଥା, ଯାହା ତାଲିକା ମୁତାବକ ଜିନିଷ ସେୟା ଅଛି କି ନାହିଁ ସେଇଟା ଦେଖିବାର କର୍ତ୍ତବ୍ୟ ହେଉଛି ପରିଚାଳନା କମିଟିର।
କିନ୍ତୁ 2018 ଏପ୍ରିଲ 4 ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଉନାହିଁ କି ହେଉନାହିଁ। ସେଇ 2018 ଏପ୍ରିଲ 4 ତାରିଖରେ ଏଏସ୍ଆଇ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଦେଲା, ସୁନା ଅଳଙ୍କାର ସବୁ ଆଲମିରା ଫାଲମିରା ଯାହା ଅଛି ସେଗୁଡ଼ା ସବୁ ହସ୍ତାନ୍ତର କରାଯାଉ, ଏଏସ୍ଆଇ କି ରତ୍ନଭଣ୍ଡାର ମରାମତି କରାଯାଉ। କିନ୍ତୁ ଏ ରତ୍ନଭଣ୍ଡାର ମରାମତି ନିହାତି ଆବଶ୍ୟକ, କାରଣ 100 ବର୍ଷ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହେଇନାହିଁ। ମୋର କହିବା କଥା ହେଉଛି ଏ ବାବଦରେ ରାଜ୍ୟ ସରକାର ହୁଅନ୍ତୁ, ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏମାନେ ତତ୍ପରତା ଦେଖାଇବା ଉଚିତ ଏବଂ କାହିଁକି ସନ୍ଦେହ ଘେରରେ ଅଗଣିତ ଭକ୍ତ ଏବଂ ସମସ୍ତଙ୍କୁ ରଖାଯାଉଛି ମୁଁ ଏଇଟା ମଧ୍ୟ ବୁଝିପାରୁନି। ୟାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଏବଂ ମନ୍ଦିର ପ୍ରଶାସନଙ୍କ ଉପରେ ସମସ୍ତଙ୍କର ସନ୍ଦେହ ଅଧିକ ଅଧିକ, କ'ଣ ରତ୍ନଭଣ୍ଡାରରେ ଅଛି, କ'ଣ ରତ୍ନଭଣ୍ଡାରରୁ ନେଇଯାଇଛନ୍ତି, କ'ଣ କରିଛି, କାରଣ ଆକ୍ଚୁଆଲି ଜାଣିବା ଦରକାର ସେ ରତ୍ନଭଣ୍ଡାର ସରକାର ନେବା ପୂର୍ବରୁ ସେ ରଜାଙ୍କର ଭଣ୍ଡାର ହିସାବରେ ଥିଲା। ତାର 2 ଗେଟ୍ ଅଛି, ଗୋଟେ ଗେଟ୍ ବନ୍ଦ କରିଦିଆଯାଇଛି, ରଜା ତାଙ୍କର ଯାହା ବାହାରୁ ଆଣୁଥିଲେ ଏବଂ ଯେଉଁ ଯାତା ଦେଉଥିଲେ ସବୁ ତାକୁ ସେଇଠି ରଖୁଥିଲେ, କାରଣ ଶ୍ରୀନଗର ବର୍ତ୍ତମାନ ଯେଉଁଠି ଶ୍ରୀନଗର ଅଛି ସେଠି ଗଜପତି ମହାରାଜାମାନେ ରହୁନଥିଲେ। ସେଥିପାଇଁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ତାଙ୍କର ବ୍ୟକ୍ତିଗତ ରତ୍ନଭଣ୍ଡାର ଭାବେ ବ୍ୟବହାର କରୁଥିଲେ। ଏବଂ ଯେଉଁ କହୁଛନ୍ତି ଡୁପ୍ଲିକେଟ୍ ଚାବି, ପରିଷ୍କାର ଆପଣଙ୍କର ନୋଟ୍ ସିଟ୍ ଦେଖିବେ, ଇଏ ଚାବି ଯେତେବେଳେ ସରକାର ନେଇଛନ୍ତି ମନ୍ଦିରକୁ ସେତେବେଳେ ଗଜପତି ମହାରାଜାଙ୍କ ପାଖରେ ଯେଉଁ ଚାବି ଥିଲା ସେ ଚାବି ସେ ଦେଇନାହାନ୍ତି, ସୁପ୍ରିମକୋର୍ଟରେ ମକଦ୍ଦମା କରିଛନ୍ତି, ଏକୁ ଇନଭେଟରି କରାଯାଇକିରି ଏ ଚାବିକି ବଦଳା ଭଙ୍ଗା ଯାଇକିରି ଏକୁ ଇନଭେଟରି କରାଯାଇଛି, ଯେଉଁଟାର ନାଁ ହେଉଛି ଡୁପ୍ଲିକେଟ୍ ଚାବି। ଓରିଜିନାଲ ଚାବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁଗୁଡ଼ିକ ଭଙ୍ଗା ହେଇଛି ରତ୍ନଭଣ୍ଡାର ଭିତରେ ଅଛି ଏବଂ ସେହି ସକାଶେ ଡୁପ୍ଲିକେଟ୍। କେତେବେଳେ ଓରିଜିନାଲ ଚାବି ଗଜପତି ମହାରାଜଙ୍କ ପାଖରେ ଅଛି, ଯେହେତୁ ଗଜପତି ସେତେବେଳେ ଯିଏ ଗଜପତି ଥିଲେ ସେ ଚାବି ଦେଲେ ନାହିଁ, ହସ୍ତାନ୍ତର କଲେ ନାହିଁ, ଇଏ ମାଜିଷ୍ଟ୍ରେଟ୍ ରହିକିରି ଯେତେବେଳେ ସରକାର ମନ୍ଦିରକୁ ନେଇଛନ୍ତି ସେମାନେ ଭାଙ୍ଗିକିରି ନୂଆ ଚାଲା ପକାଇଛନ୍ତି, ଯାହାର କି ଡବଲ ଚାବି ବର୍ତ୍ତମାନ ଗୋଟେ ଗଜପତି ମହାରାଜାଙ୍କ ପାଖରେ, ଗୋଟେ ମନ୍ଦିର ପ୍ରଶାସନଙ୍କ ପାଖରେ, ଗୋଟେ ଜିଲ୍ଲା ପ୍ରଶାସନଙ୍କ ପାଖରେ ବର୍ତ୍ତମାନ ଅଛି। ତାକୁ ସେତିକିବେଳେ ଅର୍ଡ଼ର ହେଇଛି, ଏ ଯେହେତୁ ଓରିଜିନାଲ ଚାବି ଦେଇନାହାନ୍ତି, କେସ୍ ସୁପ୍ରିମକୋର୍ଟରେ ଅଛି, ପରିଷ୍କାର ଫାଇଲରେ ଅର୍ଡ଼ର ହେଇକିରି ଅଛି, ରତ୍ନଭଣ୍ଡାର ଫାଇଲ ଶ୍ରୀମନ୍ଦିର ପ୍ରଶାସନର ଫାଇଲରେ ପରିଷ୍କାର ସବୁ ଜିନିଷ ପୁଙ୍ଖାନୁପୁଙ୍ଖନ ଭାବରେ ଉଲ୍ଲେଖ ଅଛି। ସେଇଟା ସକାଶେ ହେଲା ଚାବିର, ଯେହେତୁ ଓରିଜିନାଲ ଚାବି କଟା ଯାଇକିରି ପୁରୁଣା ଚାବି ପଡ଼ିଲା, ନୂଆ ଚାବି ପଡ଼ିଛି, ତାକୁ ଡୁପ୍ଲିକେଟ୍ ଚାବି ବୋଲିକା ସେତେବେଳେ ଶୁଣନ୍ତୁ। ସେ ଯେଉଁ ଜିଲ୍ଲାପାଳ ଯେଉଁ ମନ୍ତବ୍ୟ ସେତେବେଳେ ଦେଲେ ଚାବି ମିଳିଲା ଚାବି ମିଳିଲାନି, ସେ ତାଙ୍କର ସବୁ ଉପର ଦେଖାଣିଆ ଖସିଯିବା ପାଇଁ କି ସେ କଥା ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ଫାଇଲ କିଏ ଦେଖିନାହାନ୍ତି, ପଛରେ ଫାଇଲରେ ସବୁ ପୁଙ୍ଖାନୁପୁଙ୍ଖନ ଭାବରେ ଉଲ୍ଲେଖ ଅଛି। ସେତେବେଳେ ଟେଜିରୀ ଖୋଜା ହେଇଛି, ଟେଜିରୀରେ ଚାବି ନାହିଁ, ଟେଜିରୀକି ଚାବି ଦିଆହେଇନି ସଦାବେଳେ ମୁଁ ଜାଣିବାରେ, କାରଣ ମୋ ବାପା ରତ୍ନଭଣ୍ଡାର ସବକମିଟିରେ ଥିଲେ ପ୍ରଥମରୁ, ମୁଁ ମଧ୍ୟ ତା ଦେହରେ ଥିଲି, ମୁଁ ଜାଣିଛି ଚାବି ଜିଲ୍ଲାପାଳଙ୍କ ପାଖରେ ଅଛି। ଏଏସ୍ଆଇ ରିପୋର୍ଟକୁ ମନ୍ଦିର ପ୍ରଶାସନ କାହିଁ ଚିପି ରଖିଛି? ଏଏସ୍ଆଇ ତ କହିଛି ସୁନା ଅଳଙ୍କାର ଆଲମିରା ଫାଲମିରା ସବୁ ସ୍ଥାନାନ୍ତର କରାଯାଉ, ଏଏସ୍ଆଇ ହସ୍ତାନ୍ତର କରାଯାଉ, ତାପରେ ମରାମତି କରାଯାଉ। ଏଏସ୍ଆଇ ମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ଆଗ ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ଆଣି ତାକୁ ଜନସାଧାରଣଙ୍କୁ ଜଣାନ୍ତୁ, ତାପରେ ଏଏସ୍ଆଇ କଥା ସେକେଣ୍ଡରେ ଆସିବ, ତାକୁ ସ୍ଥାନାନ୍ତର କରିବା କ'ଣ କରିବା କ'ଣ ନାହିଁ ତାକୁ ସାର୍ବଜନୀନ କରି ଦିଆଯାଉ। ସତର୍କ ସ୍ଥିତି ଦୁର୍ବଳ, ରତ୍ନଭଣ୍ଡାର ମେକଅପ୍ କହିଲେ ସମାଧି ହେଇଯିବ, ରତ୍ନଭଣ୍ଡାର ରିପୋର୍ଟ କହୁଛି 3 ବିମ୍ ଭାଙ୍ଗିଯାଇଛି, 2 ବିମ୍ ଉପରେ ରହିଛି ଛାତ। ନାଇଁ ନାଇଁ ସେମିତି ଅବସ୍ଥା ନାହିଁ, ଆମେ ଯାହା ଦେଖିଛୁ ସେତେବେଳେ ଯାଇଥିଲୁ ସେମିତି ଅବସ୍ଥା ନାହିଁ, କିନ୍ତୁ ସ୍ଥିତି ଦୁର୍ବଳ ନିଶ୍ଚିତ ଭାବରେ। 100 ବର୍ଷ ଯେତେବେଳେ ବନ୍ଦ ଘର ରହୁଛି, ଆପଣ ନୂଆ ଯଦି ଗୋଟେ ଘରଟେ ତିଆରି କରି ତାକୁ 6 ମାସ ବନ୍ଦ କରିବେ, ସିଏ ମଧ୍ୟ କୁଢ଼ି ପଡ଼ିବା ଅବସ୍ଥାକୁ ଆସିବେ, ଯେହେତୁ ସିଏ ତା ଦେହରେ ଚଳପଚଳ 25-30 ବର୍ଷ ହେଲା ହେଇନି, ସେ ବନ୍ଦ ହେଇକିରି ଅଛି, ନିଶ୍ଚିତ ଭାବରେ ସେ ଦୁର୍ବଳ, ତାକୁ ଯାଞ୍ଚ କରିଦେବା ଉଚିତ। ଆପଣଙ୍କ ଦାବି କ'ଣ ରହିବ? ନିଶ୍ଚିତ ଭାବରେ ମୋର କହିବା କଥା, ତାକୁ ସାର୍ବଜନୀନ କରି ଖୋଲି ମରାମତି କରିବା ଉଚିତ,
ସମସ୍ତେ ଜାଣିବା ଦରକାର ରତ୍ନଭଣ୍ଡାରରେ କ'ଣ ଅଛି, ତାଲିକା ମୁତାବକ ଠିକ୍ ଅଛି, ଏଇଟା ନ କହିଲେ ଏକୁ ନେଇକରି ବିଭିନ୍ନ ରାଜନୈତିକ ଲୋକ ବିଭିନ୍ନ ମିଡ଼ିଆରେ ବିଭିନ୍ନ କଥା ବାହାରିକି ତାକୁ ରାଜନୀତି ଜଗନ୍ନାଥଙ୍କୁ ନେଇ ବିଭିନ୍ନ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି। ଏହି ସନ୍ଦେହକୁ ରାଜ୍ୟ ସରକାର ଅତି ଶୀଘ୍ର ଦୂର କରିବା ଉଚିତ। ରାଜ୍ୟ ସରକାରଙ୍କର ଆଇନ ବିଭାଗ ଅନ୍ଦରରେ ଯେହେତୁ ଶ୍ରୀମନ୍ଦିର ଆସୁଛି, ଏକୁ ରାଜ୍ୟ ସରକାରଙ୍କର ଆଇନ ବିଭାଗ ୟା ଉପରେ ହସ୍ତାନ୍ତର କରିବା ଉଚିତ। ନିଶ୍ଚିତ ଭାବରେ 100ରୁ 100 ଜଗନ୍ନାଥଙ୍କର ରତ୍ନଭଣ୍ଡାର ନାହିଁ, ବାହାର ରତ୍ନଭଣ୍ଡାର, କାରଣ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର। ତାଙ୍କର ଗୋଟେ ଜୀବଚିରା ଜଣେ ନେଇଯାଇଥିଲା, ନବା ନେଇକିରି ଯିବାର ଘଣ୍ଟେ ହେଇନି ସେ ଜୀବଚିରା ପିରିକା ବଙ୍କା ହେଇଗଲା। ଏଇ 90 ମସିହା କଥା ମୁଁ କହୁଛି। ଜଗନ୍ନାଥଙ୍କର ଜିନିଷ କିଏ ନେବେ ନାହିଁ କି ତାକୁ ନେଇକିରି ଆପଣ ମନ୍ଦିର ବେଢ଼ା ବାହାରକୁ ଆସିଲା ବେଳକୁ ଆପଣଙ୍କୁ ଜଗନ୍ନାଥ କରାମତି ଦେଖେଇବେ। କିନ୍ତୁ ଘଟଣା ହେଉଛି ଯେ ଶୁଣନ୍ତୁ, ପୁରା କହିଲି ଏକୁ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ୟା ଉପରେ ହସ୍ତକ୍ଷେପ କରିକିରି ଚାବି ଅଛି, ଏକୁ କ୍ଲାରିଫିକେସନ କରିବା ଉଚିତ। ସେତେବେଳେ ଚାବି ନାହିଁ ଆଉ କେମିତି ମନ୍ତବ୍ୟ ଦେଲେ ହଁ ଚାବି ମିଳିଗଲା ବୋଲିକା ପ୍ରେସ୍ ମିଡ଼ିଆରେ କହୁଛନ୍ତି, ଯେଉଁମାନେ କହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିବା ଦରକାର, କାରଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ରାଜ୍ୟ ସରକାର ମନ୍ଦିର ପ୍ରଶାସନ। ନିଶ୍ଚିତ ଭାବରେ ଖୋଲିବା ଦରକାର ଏବଂ ଲୋକଙ୍କର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସନ୍ଦେହକୁ ଦୂର କରିବା ଉଚିତ। ଜୟ ଜଗନ୍ନାଥ।